ଆସୋସିଏଟ୍ ସ୍ପନ୍ସର ପେଟ ସଫା ଆୟୁର୍ବେଦିକ ଚୂରନ ପେଟ ସଫା ତ ସବୁ ରୋଗ ବାହାର। नमस्कार गुड मॉर्निंग दिनर प्रथम खबर को स्वागत करछी मु सपना बुलेटिन को जीवा किंतु ता पूर्वरो हेडलाइंस 50 वर्ष परे निर्वापन हेबो अमर जवान ज्योति शिखा जातीय युद्ध मेमोरियल रो ज्योति रे हेबो विलीन। 2 वर्ष पूर्वरो केंद्र सरकार को द्वारा निर्माण होईछि जातीय युद्ध स्मारकी शोभा पाउछि 26,000 शहीद जवान को ना शहीद स्मृति। मोदी एक नंबर विश्व नेतृत्व को पछरे पकाई प्रधानमंत्री नरेंद्र मोदी लोकप्रिय नेता विवेचित। अमेरिकार डाटा कंसल्टेंसी फार्मारे प्रकाशित तालिका रे शीर्षरे मोदी पछकु द्वितीय तृतीय स्थान रे मेक्सिकोर राष्ट्रपति एवं इटाली रो प्रधानमंत्री। सोमनाथ मंदिर ठारे 30 कोटी अर्थरे निर्मित सर्किट हाउस रो हेबो लोकार्पण। दिन 11 वीसी जरिया रे उद्घाटन करिवे प्रधानमंत्री नरेंद्र मोदी। दूर दूरांतरु आसुथिबा श्रद्धालुंक पई उपयोगी हेबो सर्किट हाउस रहिछि सम्मेलनी कक्ष ओ प्रेक्षालय। पिलांक पई केन्द्रर संशोधित कोरोना गाइडलाइन जारी 5 वर्षरु कम वयसर पिलांकु बारण 12 ऊर्ध वयस्क पिला पिंधि पारिबे मास्क 18 वर्ष वयसरु कम वयस्कंक कोरोना संक्रमण क्षेत्र रे एंटीबायोटिक व्यवहार उपरे रोक। बड़ बढ़ुछि भारतर पुणी सफलतार सह परीक्षण हला ब्रह्मोस मिसाइल। बालेश्वर चांदीपुर आईटीएमसी क्षेपणास्त्र घाटीरु हला टेस्ट फायर लक्ष्य भेद क्षमता 1000 किलोमीटर। पश्चिमा झड़ प्रभाव रे आज राज्य में वर्षार संभावना 24 तारीख जाए राज्यर केतेक स्थान रे वर्षा सह घड़घड़ी संभावना। आंचलिक पानीपाग विज्ञान पक्षरु विभिन्न जिला को येलो वार्निंग जारी। रात्रि तापमात्रा रे ह्रास घटिबा सह घन कुहुडीर प्रभाव। छुआ अधिक कांदिले विपद थाईपरे हृद रोग किंबा आभ्यंतरीण समस्या सतर्क कले एम्स रो स्वास्थ्य विशेषज्ञ। भुवनेश्वर शिशुर चिकित्सा परे सामना को आसला तथ्य। एथर संपूर्ण खबर 50 वर्ष परे निर्वापन हेबो अमर जवान ज्योति। 2 वर्ष पूर्वे निर्माण होइतिबा जातीय युद्ध मेमोरियल रो ज्योति सहित एही ज्योति विलीन हेबो। 1971 मसीहारे बांग्लादेश युद्ध रे विजय परे शहीद जवान को स्मृति रे इंडिया गेट ठारे एहार निर्माण करा जायतिला। जनवरी 26, 1972 रे तत्कालीन प्रधानमंत्री इंदिरा गांधी एहार उद्घाटन करथिले। प्रति वर्ष साधारणतंत्र दिवस सहित विभिन्न जातीय दिवस अवसर रे राष्ट्रपति प्रधानमंत्री समेत बहु विशिष्ट व्यक्ति एठारे श्रद्धांजलि अर्पण करथांती। तबे 2 वर्ष पूर्वे केंद्र सरकार पक्षरु एठारु 400 मीटर दूर रे जातीय युद्ध स्मारकी रो निर्माण करा जायछि जेउठी विभिन्न युद्ध रे शहीद होइतिबा प्राय 26,000 भारतीय सैनिक नाम उल्लेख करा जिबा सह सेमानक स्मृति शोभा पाउछि। आज संध्या रे अमर जवान ज्योति को निर्वापन करा जाय जातीय युद्ध मेमोरियल रो अखंड ज्योति सहित विलीन करा जिवो बोली जणा पडिछि। एने सरकारी स्तर रे सूचना दिया जायछि। पुणि थरे मोदी एक नंबर विश्व नेतृत्व को पछरे पकाई भारतर प्रधानमंत्री नरेंद्र मोदी पुणि थरे लोकप्रिय नेता विवेचित होइछंती। अमेरिकार डाटा कंसल्टेंसी फार्मा पक्षरु प्रकाश करा जाइथिबा तालिका रे मोदी शीर्ष स्थान मंडन करथिबा देखिबा को मिछि। डाटा कंसल्टेंसी फार्मा मॉर्निंग कंसल्ट विश्व नेता मानकर ग्लोबल अप्रूवल रेटिंग को नै एक सर्वे करथिला जेउंथरे भारतीय प्रधानमंत्री नरेंद्र मोदी रेटिंग 71% रही। मोदी को पछरे पकाए मेक्सिकोर राष्ट्रपति एंड्रेस मैनुअल लोपेज ओब्रेडो द्वितीय स्थान में थिबा बेले इटालीर प्रधानमंत्री मारियो ड्रागी तृतीय स्थान रही। सोमनाथ मंदिर ठारे 30 कोटी टंका व्ययरे निर्माण होइतिबा नूतन सर्किट हाउस रो हेबो लोकार्पण। आज दिन 11 समय रे वीडियो कॉन्फ्रेंसिंग माध्यम रे यार उद्घाटन करिवे प्रधानमंत्री नरेंद्र मोदी। एही अवसर रे प्रधानमंत्री
ଭିସି ଜରିଆରେ ସ୍ଥାନୀୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ମନ୍ଦିର ନିକଟରେ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ରହଣି ସ୍ଥାନ ନଥିବା ବେଳେ ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେବେ ମନ୍ଦିର ନିକଟରେ 30 କୋଟି ଅର୍ଥରେ ବ୍ୟୟରେ ଏହି ନୂତନ ସର୍କିଟ୍ ହାଉସ୍ ନିର୍ମାଣ ହେଉଛି, ଯାହା ଶ୍ରଦ୍ଧାଳୁମାନଙ୍କ ପାଇଁ ଉପଯୋଗୀ ହେବ। ଏଥିରେ ସୁଟ୍, ଭିଆଇପି, ଡିଲକ୍ସ ପ୍ରକୋଷ୍ଠ ସହିତ ସମ୍ମିଳନୀ କକ୍ଷ ଏବଂ ପ୍ରେକ୍ଷାଳୟ ମଧ୍ୟ ଉପଲବ୍ଧ ରହିବା ଦେଖିବାକୁ ମିଳିଛି। ପାଞ୍ଚ ବର୍ଷର କମ୍ ବୟସର ପିଲାଙ୍କୁ ମାସ୍କ ମନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଲାଙ୍କ ପାଇଁ ସଂଶୋଧିତ ମାର୍ଗଦର୍ଶିକା ଜାରି ହୋଇଛି। ବର୍ତ୍ତମାନ ଦେଶରେ କରୋନାର ତୃତୀୟ ଲହର ଏବଂ ଓମିକ୍ରନ୍ ସଂକ୍ରମଣ ମାଡ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ସଂଶୋଧିତ ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁଥିରେ 5 ବର୍ଷରୁ କମ୍ ବୟସର ପିଲାଙ୍କ ମାସ୍କ ବ୍ୟବହାରକୁ ବାରଣ କରାଯାଇଥିବା ବେଳେ 6ରୁ 11 ବର୍ଷ ବୟସର ପିଲାମାନେ ମାସ୍କ ପିନ୍ଧିପାରିବେ ବୋଲି କୁହାଯାଇଛି। ସେହିପରି 18 ବର୍ଷ ବୟସରୁ କମ୍ ବୟସ୍କ ପିଲାଙ୍କ ପାଇଁ କରୋନା ସଂକ୍ରମଣ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ର ବ୍ୟବହାରକୁ ମଧ୍ୟ ନିଷେଧ କରାଯାଇଛି। କମ୍ ଲକ୍ଷଣ ଥିବା ପିଲାଙ୍କୁ ଏହି ଆଣ୍ଟିବାୟୋଟିକ୍ ଦେବାକୁ ମନା କରାଯାଇଥିବା ବେଳେ ମଧ୍ୟମ ତଥା ଅଧିକ ଲକ୍ଷଣ ଦେଖାଗଲେ ଏହାକୁ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ବ୍ରହ୍ମୋସ୍ ମିସାଇଲ୍ ପରୀକ୍ଷଣ ସଫଳ। ବାଲେଶ୍ୱର ଚାନ୍ଦିପୁର ITCM କ୍ଷେପଣାସ୍ତ୍ର ଘାଟିରୁ ହୋଇଛି ସଫଳ ପରୀକ୍ଷଣ। ଗୁରୁବାର ପୂର୍ବାହ୍ନ 10:35ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହୋଇଥିଲା ପରୀକ୍ଷଣ। ITCM ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ କ୍ରୁଜ୍ ବାଲିଷ୍ଟିକ୍ ମିସାଇଲ୍ ବ୍ରହ୍ମୋସ୍, ଏହାର ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟର ପର୍ଯ୍ୟନ୍ତ, 300 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଏହି ମିସାଇଲ୍। ବ୍ରହ୍ମୋସ୍ର ସଫଳ ପରୀକ୍ଷଣ ପରେ ଏହା ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ସେହିପରି ପୂର୍ବରୁ ପରୀକ୍ଷଣ ହୋଇସାରିଥିବା ବ୍ରହ୍ମୋସ୍ ମିସାଇଲ୍ ତୁଳନାରେ ଏହା ଉନ୍ନତମାନର ବୋଲି ବିଶେଷଜ୍ଞମାନେ କହିଛନ୍ତି। ପଡ଼ୋଶୀ ଚୀନ୍ ଓ ପାକିସ୍ତାନକୁ ଜବାବ ଦେବା ପାଇଁ ଏହି ମିସାଇଲ୍କୁ ଉନ୍ନତମାନର ଜ୍ଞାନ କୌଶଳରେ ନିର୍ମିତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବାରମ୍ବାର କାନ୍ଦିବା ସହ ଖାଦ୍ୟ ଗ୍ରହଣ କରୁନଥିଲେ ନବଜାତ ଶିଶୁ, ଏପରିକି ନିସ୍ତେଜ ହୋଇପଡ଼ୁ ରହୁଥିଲେ। ହୃତ୍ସ୍ପନ୍ଦନ ରହୁଥିଲା 300 ଉପରେ। ତେବେ ଏମ୍ସ ଡାକ୍ତରୀ ଟିମ୍ଙ୍କ ପ୍ରଚେଷ୍ଟା ଯୋଗୁଁ ସୁସ୍ଥ ହୋଇପାରିଛି ନବଜାତ। ଛୁଆ ଅଧିକ କାନ୍ଦିଲେ ବିପଦ, ଥାଇପାରେ ହୃଦ୍ରୋଗ କିମ୍ବା ଆଭ୍ୟନ୍ତରୀଣ ସମସ୍ୟା, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 25 ଦିନର ନବଜାତ ଶିଶୁ ବାରମ୍ବାର କାନ୍ଦିବା ସହ ନିସ୍ତେଜ ହୋଇ ଶୋଇପଡ଼ୁଥିଲା, ଏପରିକି ଖାଦ୍ୟ ମଧ୍ୟ ଖାଉନଥିଲା। ଲଗାତାର କାନ୍ଦିବା ପରେ ଶିଶୁଟିକୁ ବାପା ମା ସ୍ଥାନୀୟ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଡାକ୍ତର ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରାଇବାକୁ ପରାମର୍ଶ ଦେଇଥିଲେ। ଏହାପରେ ପରିବାର ଲୋକେ ଶିଶୁଟିକୁ ଏମ୍ସରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ବେଳେ ଶିଶୁଠାରେ ଆଭ୍ୟନ୍ତରୀଣ ସମସ୍ୟା ଥିବା ସାମ୍ନାକୁ ଆସିଛି। 3 ଦିନ ହବ ସେ ଖାଇଲାନି, ଆଉ 2 ଘଣ୍ଟା ପରେ ଆମେ ଯେଉଁ ଟିକେ ଖାଇବାକୁ ଦଉ ସେ ବାହାରି ପଡ଼େ, ବହୁତ ବି କାନ୍ଦେ। ସେ ପିଲାର ହାର୍ଟ ରେଟ୍ ହେଉଛି ମୋର ଦେନ୍ 300। ନର୍ମାଲି ଯେଉଁ ପିଲାମାନଙ୍କର ହାର୍ଟ ରେଟ୍ ପାଖାପାଖି ଆପଣଙ୍କର 110ରୁ 130-140 ଭିତରେ ରହେ। ECG ଜଣାପଡ଼ିଲା କି ତାର ଗୋଟେ ପ୍ରକାର ହାର୍ଟ ଡିଜିଜ୍ ଆବ୍ନର୍ମାଲିଟି, ଯେଉଁ ହାର୍ଟ ଭେରିଏବିଲିଟି ଆବ୍ନର୍ମାଲିଟି, ତାକୁ ଆମେ PSVT କହୁ। 300 ଉପରେ ଥିଲା ଶିଶୁର ହୃତ୍ସ୍ପନ୍ଦନ। ଚିକିତ୍ସା ସମୟରେ ଶିଶୁର ଶରୀରରେ କୌଣସି ଔଷଧ କାମ କରିନଥିଲା, ଏପରିକି ନିସ୍ତେଜ ହୋଇଯାଇଥିଲା ଶିଶୁଟି। ଏମ୍ସର ଡାକ୍ତରୀ ଟିମ୍ ଶିଶୁର ଚିକିତ୍ସାରେ ଲାଗି ପଡ଼ିଥିଲେ। ଏହାପରେ ସକ୍ ଦେଇ ଶିଶୁର ହୃତ୍ସ୍ପନ୍ଦନକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରିଥିଲେ ଡାକ୍ତର। 2-3 ଡ୍ରଗ୍ ଆମେ ଟ୍ରାଏ କଲୁ IV, ସେ କାମ କଲାନି। ତାକୁ ସକ୍ ଦିଆଗଲା, ଆମେ DC କାର୍ଡିଓଭର୍ସନକୁ ପିଲାକୁ 24 ଆୱାର୍ ତାକୁ ରଖିଲୁ, ଟ୍ରିଟମେଣ୍ଟ କଲୁ, ତାପରେ ସବୁ ନର୍ମାଲାଇଜ୍ ହେଇଆସିଲା, ତାପରେ ସେ ଏକ୍ସଟ୍ରୁବେଟେଡ୍ ହେଲା ଏବଂ ତାପରେ ଅନ୍ୟାନ୍ୟ ଡ୍ରଗ୍ ଗୁଡ଼ା ଆମେ ଟେପର୍ କଲୁ। ଏବେ ଯେମିତି ନର୍ମାଲି ପିଲା ଭଲ, ନର୍ମାଲି ଯେମିତି କାନ୍ଦେ ଟିକେ ଜଷ୍ଟ ଭୋକ ଟାଇମ୍ରେ ସେମିତି କାନ୍ଦିବେ, ତାପରେ ଖାଇଦେବେ, ଖାଇଲେ ଏବେ କହିଲେ ସୁସ୍ଥ ଅଛି। ଏବେ ସୁସ୍ଥ ଅଛି। 25 ଦିନର ଛୁଆ ଆଉ ଖାଉନଥିଲା କିଛି, ଦେହ ବେଶୀ ସିରିୟସ୍ ଥିଲା, ଆଉ ଏଠି ଆଣିଲା ପରେ ଟିକେ ଏବେ ଭଲ ଅଛି। ଏମ୍ସ ଡାକ୍ତରୀ ଟିମ୍ଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ପାଇଁ ନୂଆ ଜୀବନ ପାଇଲା ନବଜାତ।
ତେବେ ଶିଶୁ ଅଧିକ କାନ୍ଦିଲେ ଏହାକୁ ହାଲୁକା ଭାବେ ନିୟନ୍ତ୍ରଣ ହେବ ବୋଲି ସତର୍କ କରାଇଛନ୍ତି ଡାକ୍ତର। ତୁରନ୍ତ ଟ୍ରିଟମେଣ୍ଟ କରାଇବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ब्रेक परे बुलेटिन को स्वागत। पश्चिमा झड़ प्रभाव में आज राज्य में बर्षार संभावना आगामी 24 तारीख पर्यंत उपकूल ओडिशा समेत केन्दुझर एवं मयूरभंज विभिन्न स्थान में वर्षा हेबो बोली पानीपाग विभाग आकलन करिछि। 22 तारीख में पश्चिम ओडिशार केतेक स्थान में स्वल्पर मध्यम धरणर वर्षा होइपारे। सेहिपरि 23 रे भद्रक जाजपुर केन्द्रापड़ा मयूरभंज केन्दुझर जिले में वर्षा सह घड़घड़ी हेबार संभावना रही जहाँ सबु जिलागुड़ी आंचलिक पाणीपाग केन्द्र पक्षर येलो वार्निंग जारी करा सेपरी वर्षा जोगु शीत कमिबा सहित रात्रि तापमात्रा मध्य ह्रास घटिबो बोली पाणीपाग विशेषज्ञ सूचना देइछन्ति। राज्यर विभिन्न स्थान में सकाळु सकाळु घन कुहुडीर प्रभाव देखा मिली। खोलिला निजकु विश्वर शक्तिशाली देश बोली भावुथिबा एक छत्रवादी चीनर शासन गुमर कोविड कटकणाकु कड़ाकड़ी करिबाकु जाई निज देशर नागरिकंकु एबे भोक उपासरे रखिछि चीनर जिंगपिंग प्रशासन। चीनर विभिन्न देशरे कोरोना संक्रमण व्यापीथिबारु अनेक दिन हेब लागू होइछि लॉकडाउन शटडाउन कटकणा। रिपोर्ट अनुसारे प्राय 2 कोटी अधिक नागरिक निज घर भितरे अनेक दिन हेब बंद होइ रहिछन्ति। ଭୋକ ଉପାସରେ ଏବେ ଚୀନର ଲକ୍ଷ ଲକ୍ଷ ନାଗରିକ କଠୋର କୋଭିଡ କଟକଣା ଯୋଗୁଁ ହେଉଛନ୍ତି ହନ୍ତସନ୍ତ। ଦୋକାନ ବଜାର ବନ୍ଦ, ଅନଲାଇନରେ ମିଳୁନି ଖାଦ୍ୟ ସାମଗ୍ରୀ, ପ୍ରଶାସନ ଯୋଗାଇ ପାରୁନି ଖାଦ୍ୟ କି ଔଷଧ, ଶୁଣୁନି ଅଭିଯୋଗ। ଦିନକୁ ଥରେ ଚାଉ ଖାଇ ଜୀବନ ବଞ୍ଚାଉଛନ୍ତି ଲୋକେ। ଖୋଲିଲା ନିଜକୁ ବିଶ୍ୱର ଶକ୍ତିଶାଳୀ ଦେଶ ବୋଲି ଭାବୁଥିବା ଏକଛତ୍ରବାଦୀ ଚୀନର ଶାସନ ଗୁମର କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ଯାଇ ନିଜ ଦେଶର ନାଗରିକଙ୍କୁ ଏବେ ଭୋକ ଉପାସରେ ରଖିଛି ଚୀନର ଜିନପିଙ୍ଗ ପ୍ରଶାସନ। ଚୀନର ବିଭିନ୍ନ ପ୍ରଦେଶରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଅନେକ ଦିନ ହେବ ଲାଗୁ ହୋଇଛି ଲକଡାଉନ ସଟଡାଉନ କଟକଣା। ରିପୋର୍ଟ ଅନୁସାରେ ପ୍ରାୟ 2 କୋଟିରୁ ଅଧିକ ନାଗରିକ ନିଜ ଘର ଭିତରେ ଅନେକ ଦିନ ହେବ ବନ୍ଦ ହୋଇ ରହିଛନ୍ତି। ବାହାରକୁ ବାହାରିଲେ ସେମାନଙ୍କ ଉପରେ କରାଯାଉଛି ଜୁଲମ। ଯେଉଁମାନେ କୋଭିଡ ଚିହ୍ନଟ ହେଉଛନ୍ତି କ୍ୱାରେଣ୍ଟାଇନ୍ ନାଁରେ ସେମାନଙ୍କୁ ଜୋର ଜବରଦସ୍ତ ସ୍ୱତନ୍ତ୍ର ଭାବରେ ତିଆରି ନିପୁଷ ଧାତୁ ଘର ଭିତରେ ବନ୍ଦୀ ଭଳି ରଖାଯାଉଛି। ନିଜ ପରିବାରଠାରୁ ଅଲଗା ରହିବା ପରେ ଘର ସଦସ୍ୟଙ୍କ ଭଲମନ୍ଦ ଜାଣିପାରୁନାହାନ୍ତି ସଂକ୍ରମିତ। ଏପଟେ ଯେଉଁମାନେ ଲକଡାଉନରେ ରହୁଛନ୍ତି ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉନାହିଁ ଆବଶ୍ୟକୀୟ ପରିମାଣର ଖାଦ୍ୟ ସାମଗ୍ରୀ କିମ୍ବା ଚିକିତ୍ସା ସୁବିଧା। ପାଖ ଦୋକାନ ବଜାରକୁ ଯିବାକୁ ଅନୁମତି ନଥିବାରୁ ବା ଦୋକାନ ବଜାର ମଧ୍ୟ ଖୋଲୁନଥିବାରୁ ଦୈନିକ ଆବଶ୍ୟକୀୟ ଜିନିଷ କିଣାବିକାରେ ସୃଷ୍ଟି ହେଉଛି ସମସ୍ୟା। ଏଚ୍କେ ପୋଷ୍ଟ ବା ହଂକଂ ପୋଷ୍ଟର ରିପୋର୍ଟ ଅନୁସାରେ କୋଭିଡ ସଂକ୍ରମଣର 2 ବର୍ଷ ମଧ୍ୟରେ ଚୀନ ନିଜ ଦେଶର ନାଗରିକଙ୍କୁ ଆବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବାରେ ବିଫଳ ହୋଇଛି। ମାତ୍ର ବିଭିନ୍ନ ସମୟରେ ଲାଗୁ କରିଛି କଡ଼ା ଲକଡାଉନ ନିୟମ, ଏହା ସେଠାକାର ନାଗରିକଙ୍କ ମାନବିକ ଅଧିକାରର ଉଲ୍ଲଙ୍ଘନ। ଚୀନର ଜିଆନ୍ ପ୍ରଦେଶରେ ଗତ 1 ମାସ ହେବ ଲାଗୁ ହୋଇଥିବା କଠୋର ଲକଡାଉନ ନିୟମକୁ ଉଦାହରଣ ଭାବରେ ନେଇ ଏଚ୍କେ ପୋଷ୍ଟ କହିଛି ସେଠାରେ ଏବେ 13 ନିୟୁତ ଲୋକ ଲକଡାଉନ ଭିତରେ ରହିଛନ୍ତି, ମାତ୍ର ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉନାହିଁ। ଏପରିକି ବିଭିନ୍ନ ରୋଗରେ ପୀଡ଼ିତ ଥିବା ରୋଗୀମାନେ ପାଉନାହାନ୍ତି ଆବଶ୍ୟକୀୟ ଚିକିତ୍ସା ସୁବିଧା କିମ୍ବା ଔଷଧପତ୍ର। ଅନେକ ଭୋକ ବିକଳରେ କେବଳ ବଳକା ବା ସଞ୍ଚିତ ଥିବା ଶସ୍ୟର ଜାଉ ଖାଇ ଜୀବନ ବଞ୍ଚାଉଛନ୍ତି। ଅନଲାଇନ୍ ଯୋଗେ ଖାଦ୍ୟ ସାମଗ୍ରୀ ଯୋଗାଉଥିବା କମ୍ପାନୀଗୁଡ଼ିକ ମଧ୍ୟ ଷ୍ଟକ୍ ଅଭାବରୁ ଆଉ ଲୋକମାନଙ୍କୁ ସେସବୁ ଯୋଗାଇ ପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ସାମଗ୍ରୀ ଷ୍ଟକ୍ ରହିଛି ସେମାନେ ପରିସ୍ଥିତିରୁ ଫାଇଦା ଉଠାଇବା ପାଇଁ ଦରଦାମ ଆକାଶଛୁଆଁ କରିସାରିଲେଣି। ଏ ପ୍ରକାର ଅବ୍ୟବସ୍ଥାକୁ ନେଇ ଏବେ ତାତିଲେଣି ଭୋକ ଉପାସରେ ଥିବା ଲୋକମାନେ। ସେମାନେ ବିଭିନ୍ନ ସୋସିଆଲ ମିଡିଆରେ ଲେଖି କେମିତି ବଞ୍ଚିବେ, କ'ଣ ଖାଇବେ ବୋଲି ପ୍ରଶ୍ନ କଲେଣି। ମାତ୍ର ଲୋକମାନଙ୍କର ଅସୁବିଧାକୁ ଖାତିର ନ କରି ସେମାନଙ୍କ ଉପରେ କଟକଣାକୁ ଦିନକୁ ଦିନ ଆହୁରି କଠୋର କରିଚାଲିଛି ଚୀନର କମ୍ୟୁନିଷ୍ଟ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। କାଠରେ ବିସ୍ମୟ କାରିଗରୀ, ଶିଳ୍ପୀଙ୍କ ନିହଣ ମୁନରେ ଖୋଦେଇ ହୋଇଛି ଅପରୂପ ଦେବ ବିଗ୍ରହ।
ଏଭଳି କାରୁକାର୍ଯ୍ୟ ପାଇଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ଯୁବ ବିନ୍ଧାଣୀ ଭୀମସେନ ଖୁଣ୍ଟିଆ ହାସଲ କରିଛନ୍ତି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର। ତାଙ୍କର କାଠ କାମ ସୃଷ୍ଟି କରିଛି ଉତ୍କଳୀୟ କଳାର ଉତ୍କର୍ଷତା। ନିହାଣ ମୁନରେ ଗଢ଼ା ଚାଲିଛି ମୂର୍ତ୍ତି, ଆବଶ୍ୟକୀୟ ସାଜ ସରଞ୍ଜାମ ସହିତ କାମରେ ନିମଗ୍ନ ଅଛନ୍ତି ଯୁବଶିଳ୍ପୀ ଭୀମସେନ ଖୁଣ୍ଟିଆ। ଭୀମସେନ ନିଜ ଘରର ଛାତ ଉପରେ ଏକାନ୍ତରେ ବସି କାଠକୁ ଦେଉଛନ୍ତି ଜୀବନ୍ତ ରୂପ। ବିଗତ 20 ବର୍ଷ ଧରି ତାଙ୍କର କାଠ ଓ ପଥର ତିଆରି ଅନେକ ବିଗ୍ରହ ଉତ୍କଳୀୟ ମୂର୍ତ୍ତିକଳାର ଶ୍ରେଷ୍ଠତ୍ୱ ସାବ୍ୟସ୍ତ କରାଇଛି। ଦେବାଦେବୀଙ୍କ ବିଗ୍ରହ, ମନ୍ଦିରର ଭାସ୍କର୍ଯ୍ୟ, ତୋରଣମାଳା ନିର୍ମାଣରେ ସିଦ୍ଧହସ୍ତ ଭୀମସେନ ବର୍ଷେ ସମୟ ଦେଇ ତିଆରି କରିଛନ୍ତି ଲିଙ୍ଗରାଜ ମନ୍ଦିରର ଅବିକଳ ଏକ ସଂକ୍ଷିପ୍ତ ରୂପ। ଭୀମସେନ କହନ୍ତି, ପିଲାବେଳୁ ମନ୍ଦିର ଓ ଦେବ ବିଗ୍ରହ ଦେଖିଲେ ମୋ ଦେହରୁ ସୃଷ୍ଟି ହେଉଥିଲା ଶିହରଣ। ତେଣୁ ପିଲାଟି ଦିନରୁ ମାଟି, ପଥର ଓ କାଠରେ ଦେବାଦେବୀ ମୂର୍ତ୍ତି କରିବା ମୋର ଏକ ନିଶା ପାଲଟି ଯାଇଛି। ମୋର ଛୋଟବେଳୁ ଏଇ କଳା ସଂସ୍କୃତି ମୋତେ ବହୁତ ଆକୃଷ୍ଟ କରେ। ମୁଁ ଯେତେବେଳେ ଯାଏ ସେ ପୁରୁଣା ଜିନିଷ ଦେଖେ, ମୋର ମନ ଭିତରେ ଗୋଟେ ଅଲଗା ଶିହରଣ ଆସେ। ତେଣୁ ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଯେ ମୁଁ କେମିତି ଏଇ ମନ୍ଦିର ତିଆରି କରିବି, ଠାକୁରଙ୍କର କାରୁକାର୍ଯ୍ୟ, ଏସବୁ ମୋର ଛୋଟବେଳୁ ବହୁତ ଆଗ୍ରହ ଥିଲା। ତେଣୁ ମୁଁ ଏଇ ଦିଗରେ ଗଲି। କାଠ ପାଇଛି ଜୀବନ୍ତ ରୂପ, ଭୀମସେନଙ୍କ ଜାଦୁକରୀ ସ୍ପର୍ଶରେ କମନୀୟ ରୂପ ଧାରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଭଗବାନ ବୁଦ୍ଧ, ଶ୍ରୀ ସାଇନାଥ ଓ ବିଘ୍ନରାଜ ଗଜାନନଙ୍କ ବିଗ୍ରହ। ଦେବାଦେବୀଙ୍କ ମୂର୍ତ୍ତି ସାଙ୍ଗକୁ ଭୀମସେନ ଗଢ଼ିଛନ୍ତି କୋଣାର୍କର ହାତୀ, ଚକ୍ର ଓ ନର୍ତ୍ତକୀ। ପ୍ରାଚୀନ କଳା ସଂସ୍କୃତିକୁ ନିଖୁଣ ଭାବେ ପରିସ୍ଫୁଟ କରାଇ ଏହି ଯୁବଶିଳ୍ପୀ ହାସଲ କରିଛନ୍ତି ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ସମ୍ମାନଜନକ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର। ତାଙ୍କ ମା ପ୍ରେମଲତା ଖୁଣ୍ଟିଆ କହିଛନ୍ତି, ପିଲାଟି ଦିନରୁ ପୁଅ ଏସବୁ ଦିଗ ପ୍ରତି ଆଗ୍ରହ ରଖି ପହଞ୍ଚିଛି ଏତେ ବାଟରେ। ଗାଁର ଜଣେ ବାସିନ୍ଦା ବୈକୁଣ୍ଠ ନାୟକ କହିଛନ୍ତି, ବିଗତ 20 ବର୍ଷ ହେଲା ଏହି ଶିଳ୍ପୀ ପକେଟରୁ ଖର୍ଚ୍ଚ କରି ମୂର୍ତ୍ତି ଗଢ଼ିବା ସହିତ ଅନ୍ୟମାନଙ୍କୁ ଦେଉଛନ୍ତି ତାଲିମ। ପଥର ଓ କାଠକୁ ଜୀବନ୍ୟାସ ଦେଉଥିବା ଭୀମସେନ ଆମ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ହଁ, କାଠ, ପଥର, ପଟ୍ଟଚିତ୍ର, ଯାହା ସବୁ ପଟ୍ଟଚିତ୍ର ହକା କରୁଛି ଆଉ, ବର୍ତ୍ତମାନ କରୁଛି ପଥର ମୂର୍ତ୍ତି ଆଉ, କାଠ ମୂର୍ତ୍ତି ଆଉ। ତା ପିଲାବେଳୁ ତ ସେ କରୁଥିଲା ନା, ପିଲାବେଳୁ ମାଟି ପଥର ସବୁ ସବୁବେଳେ ଛୋଟ ଛୋଟ ମୂର୍ତ୍ତି କରେ। ଆମେ ଦେଖିବି ଆଗ୍ରହ ହଉ, କହିଲୁ କ'ଣ ଇଏ ବୋଧେ ଚିତ୍ର ହକା କରିବ କି କ'ଣ ବୋଲି, ଆମେ ବି ଦେଖିକି ବହୁତ ଖୁସି ହଉ। ଗ୍ରାମରେ ଏତିକି କହିବି ତ, ଆମ ଗାଁରେ ଯେହେତୁ ମୂର୍ତ୍ତି କାଠରେ ହଉ ବା ପଥରରେ ହଉ, ଯେକୌଣସି ଜିନିଷ ଦେଲେ ବି ତିଆରି କରିପାରୁଛନ୍ତି। ନିଜେ ଆମେ ବି ଠିଆ ହେଲେ ଆମ ମୂର୍ତ୍ତି ବି ଅବିକଳ ତିଆରି କରିଦେଇପାରେ, ସେଥିପାଇଁ ଆମ ଗାଁ ତାଙ୍କୁ ନେଇ ଗର୍ବିତ। ମୁଁ ଏବେ ନୁହଁ, ମୋତେ ଆସିକି 50 ବର୍ଷ ହେଲାଣି, ମୁଁ 30 ବର୍ଷ ପ୍ରାୟ 20-30 ବର୍ଷ ହେଲା ଦେଖି ଆସୁଛି ପିଲାଦିନୁ ପଥର ହଉ କିମ୍ବା କାଠରେ ହଉ ଅବିକଳ ମୂର୍ତ୍ତି ତିଆରି କରିଦେଉଛନ୍ତି। ଏବଂ ସେ ମୁଁ ବି ଦେଖିଥିଲି ନ୍ୟୁଜ୍ 8 ଚ୍ୟାନେଲରେ ଯେ ସିଏ ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠା କରିକି ସାରା ବିଶ୍ୱରେ ବି ନାଁ କରିଛନ୍ତି। ଏବଂ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ସରକାର ତାଙ୍କୁ କିଛି ଅର୍ଥରାଶି ପ୍ରୋତ୍ସାହନ ସ୍ୱରୂପ ଦେଲେ ସେ ଅଧିକରୁ ଅଧିକ ଏବଂ ଆହୁରି ଉନ୍ନତି କରିବେ। ଜଡ଼କୁ ଜୀବନ ଦେଉଥିବା ନୟାଗଡ଼ର ଏହି କାଠ କାରିଗର ଶିଳ୍ପୀ କୁଳର ମର୍ଯ୍ୟାଦାକୁ ଶିଖର ଛୁଆଁ କରାଇଛନ୍ତି। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଡଅଁସର ଗ୍ରାମରେ ଦେଖିବାକୁ ମିଳୁଛି ଭିନ୍ନ ଏକ ଦୃଶ୍ୟ। ଗାଁର 25ରୁ ଅଧିକ ମହିଳା ଓ ଯୁବତୀ ଏକାଠି ହୋଇ ନେଉଛନ୍ତି ଚିତ୍ରକଳା ପ୍ରଶିକ୍ଷଣ। ଗାଁରେ ପାରମ୍ପରିକ ଚିତ୍ରକଳା ବଞ୍ଚି ରହୁ ଓ ଗ୍ରାମବାସୀ ଏହାକୁ ଜୀବିକା କରନ୍ତୁ ବୋଲି ଆଭିମୁଖ୍ୟ ନେଇ ମାଗଣାରେ ଚିତ୍ରକଳା ଶିକ୍ଷା ଦେଉଛନ୍ତି ଯୁବଶିଳ୍ପୀ ପ୍ରଶାନ୍ତ କୁମାର ସାମନ୍ତରାୟ। ଗାଁରେ ଖୋଲିଛି ଚିତ୍ରକଳା ପ୍ରଶିକ୍ଷଣ। ଯୁବ ଚିତ୍ରଶିଳ୍ପୀ ତଥା ଗାଁର ପୁଅ ପ୍ରଶାନ୍ତ ସାମନ୍ତରାୟ ଯୁବତୀ ଓ ଗୃହିଣୀମାନଙ୍କୁ ମାଗଣାରେ ଶିଖାଉଛନ୍ତି ପାରମ୍ପରିକ ପଟ୍ଟଚିତ୍ର କୌଶଳ। ଘର ନିକଟରେ ବିନାମୂଲ୍ୟରେ ଏହି ପେସାଦାର କୌଶଳ ଶିଖିବାକୁ ମିଳୁଥିବାରୁ ଶିକ୍ଷାର୍ଥୀଙ୍କ ଉତ୍ସାହ ଦେଖିବାକୁ ମିଳିଛି। 20ରୁ ଅଧିକ ସଂଖ୍ୟକ ମହିଳା ନିୟମିତ ଭାବେ ଶିଖିବାକୁ ଆସୁଥିବାରୁ
ଆଗାମୀ ଦିନରେ ଏଠାରୁ ସୁଦକ୍ଷ ଶିଳ୍ପୀ ବାହାରିବା ସମ୍ଭାବନା ସୃଷ୍ଟି ହୋଇଛି। ଗାଁର ଦୁଇଜଣ ପ୍ରଶିକ୍ଷାର୍ଥୀ ମନୋରମା ସ୍ୱାଇଁ ଓ ମାମି ପ୍ରଧାନ କହିଛନ୍ତି ଯେ ଆମେ ବିଗତ ପାଞ୍ଚ ମାସ ହେଲା ପ୍ରଶାନ୍ତଙ୍କ ନିକଟରୁ ପଟ୍ଟଚିତ୍ର ଆଙ୍କିବା ଶିଖିଛୁ। ପ୍ରଥମେ ତ ତୁଳି ଧରିବା ଆସୁନଥିଲା, ଏବେ ହାତୀ, ଘୋଡ଼ା, ମଣିଷ ମୁହଁ, ରାଧା, କୃଷ୍ଣ ଓ ଜଗନ୍ନାଥଙ୍କ ରୂପ ଆଙ୍କି ପାରୁଛୁ। ଏଭଳି ଭାବରେ ଗାଁରେ ପେସାଦାର ଚିତ୍ରକର ସୃଷ୍ଟି କରିବାର ଅଭିନବ ଉଦ୍ୟମକୁ ସାକାର କରିଛନ୍ତି କଟକ ଜିଲ୍ଲା ଡମପଡ଼ା ବ୍ଲକ ଢଅଁସର ଗାଁର ଚିତ୍ରକର ପ୍ରଶାନ୍ତ ସାମନ୍ତରାୟ। ଗାଁରେ ଥିବା ଏକ ସରକାରୀ କୋଠାକୁ ପ୍ରଶିକ୍ଷଣ କେନ୍ଦ୍ର ଭାବେ ବ୍ୟବହାର କରାଯାଉଥିବା ବେଳେ ପ୍ରଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ୁଥିବା ଦେଖାଯାଉଛି। ଯେହେତୁ ବାହାରୁ ଦୁବାଇ ଯାଇଛି, ବମ୍ବେ ଯାଇଛି, ଦିଲ୍ଲୀ ଯାଇଛି, ବହୁତ ଜାଗା ଯାଇକି ବୁଲିକି ପଟ୍ଟଚିତ୍ର ଶିଖିକି ମାନେ ବନେଇକି ଆସିଛି ସେଠି, ଆଉ ସେ ଜିନିଷକୁ ଆମ ଗାଁର ସେ ଯେହେତୁ ପୁଅ ମୋ ସାଙ୍ଗ, ସେ ଗୋଟେ ଆମ ଗାଁର ଗୋଟେ ଗୌରବ ବୋଲି ଆମେ ମନେ କରୁଛୁ। ଆଉ ମୁଁ ବି ତା ସାଙ୍ଗ ହୋଇଥିବାରୁ ମୁଁ ବି ମୋତେ ମୋ ଗର୍ବ ଲାଗୁଛି, ମୁଁ ନିଜେ ନିଜେ ବି ନିଜକୁ ଗର୍ବ ମନେ କରୁଛି। ଆମ ସାର୍ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ସାମନ୍ତରାୟ, ସିଏ ଆମକୁ ଏଇ ଶିକ୍ଷା ଦେଇଛନ୍ତି, ପଟ୍ଟଚିତ୍ର ଶିକ୍ଷା ଦେଇଛନ୍ତି। ସିଏ ବାହାରେ ଯେବେ କରି ଶିଖିକି ଆସିଥିଲେ ତ ସିଏ ଆମକୁ ଏବେ ଶିଖଉଛନ୍ତି। ମନୋରମା ଓ ମାମିଙ୍କ ପରି ଅନେକ ଯୁବତୀ ଓ ଗୃହିଣୀଙ୍କ ଉପସ୍ଥିତି ଏଠାରେ ଦେଖିବାକୁ ମିଳୁଛି। ଯୁବ ଚିତ୍ରଶିଳ୍ପୀ ପ୍ରଶାନ୍ତ ସାମନ୍ତରାୟଙ୍କ ଚିତ୍ରଶିକ୍ଷା ଗାଁ ମହିଳାଙ୍କ ପାଇଁ ସହଜ ସାବ୍ୟସ୍ତ ହୋଇଛି। ପ୍ରଶାନ୍ତ କଳାପଟାରେ ଚିତ୍ରଟିଏ ଆଙ୍କିଦେଲେ ପ୍ରଶିକ୍ଷାର୍ଥୀମାନେ କାଗଜ ଉପରକୁ ସହଜରେ ଉତାରି ଆଣନ୍ତି। କିଏ ପେନ୍ସିଲ ମୁନରେ ପୌରାଣିକ ଚରିତ୍ରକୁ ଆଙ୍କିବାର ପ୍ରୟାସ କରିଥାଏ ତ ଆଉ କିଏ କାନ୍ଭାସ୍ ଉପରେ ତୁଳିରେ ରଙ୍ଗ ମାଖି ଚରିତ୍ରକୁ ଜୀବନ୍ତ ଉଠାଏ। ସମସ୍ତେ ମିଶି ପ୍ଲାଷ୍ଟିକ୍ ଓ କାଚ ବୋତଲଗୁଡ଼ିକୁ ଚିତ୍ରିତ କରି ମନଛୁଆ ରୂପ ଦେଇଥାନ୍ତି। ପ୍ରଶାନ୍ତ ଓ ତାଙ୍କର ପ୍ରଶିକ୍ଷାର୍ଥୀମାନେ ପ୍ରାକୃତିକ ରଙ୍ଗରେ ଆଙ୍କିଛନ୍ତି ବିଘ୍ନରାଜ ଗଣପତିଙ୍କ ଅପରୂପ ଚିତ୍ର ସାଙ୍ଗକୁ ଭିନ୍ନ ଭିନ୍ନ ନର୍ତ୍ତକୀ, ଫୁଲ ଆଉ ଅନେକ ପୌରାଣିକ ଚରିତ୍ର। ପ୍ରଶାନ୍ତ କହନ୍ତି, ମୋ ପାଖରୁ ଚିତ୍ର ଶିକ୍ଷା ନେଇ କେତେକ ରୋଜଗାର କରୁଥିବା ବେଳେ ଆଉ କେତେକ ଆର୍ଟ କଲେଜରେ ନାଁ ଲେଖାଇଛନ୍ତି। କେବଳ ରଘୁରାଜପୁର କାହିଁକି, ଆମ ଗାଁରୁ ମଧ୍ୟ ଶିଳ୍ପୀ ସୃଷ୍ଟି ହୁଅନ୍ତୁ ଭାବି ଏଭଳି ମାଗଣା ତାଲିମ ଦେଉଥିବା କହିଛନ୍ତି ପ୍ରଶାନ୍ତ। କେବଳ ଯେ ନାହିଁ ପୁରୀ ରଘୁରାଜ ପିଲା ଶିଖିବେ, ଆମ ଗାଁର ପିଲା ବି ଶିଖିପାରିବେ, ବାଙ୍କିର ବି ପିଲା ଶିଖିପାରିବେ। ତ କିଛି ଲୋକଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା ମୁଁ ଧୀରେ ଧୀରେ ଏଇ କାମଟା ଆରମ୍ଭ କଲି। କିନ୍ତୁ ଯାହା ହେଉ, ମାଆ ବେଲାବଳିଙ୍କର ଆଶୀର୍ବାଦରୁ ବର୍ତ୍ତମାନ ମୋ ପାଖରେ 25-30 ପିଲା ଶିଖୁଛନ୍ତି କାମ, ଆଉ ନିଜେ ବି କିଛି ପିଲା ରୋଜଗାରକ୍ଷମ ହୋଇସାରିଲେଣି, ଆଉ କିଛି ପିଲା ବି ଯାଇକି ନିଜେ ବି ଏବେ ପଢ଼ୁଛନ୍ତି, ଆର୍ଟ କଲେଜରେ ପଢ଼ୁଛନ୍ତି ଏ ମୋ ପାଖରୁ ଚିତ୍ର ଶିଖିକି। ଏଇଟା ବହୁତ ଗର୍ବ ଲାଗୁଛି। ଆଉ ମୋ ଗୁରୁ ମୋତେ ଶିଖେଇଥିଲେ ଯେ ଜୀବନରେ ଗୋଟେ ସଫଳ ହେବାକୁ ହେଲେ ଗୋଟେ ଉଚିତ ଛାତ୍ର ହିଁ ତିଆରି କରିବାକୁ ପଡ଼ିବ। ତେଣୁ ଯେହେତୁ ମୋ ପିଲାମାନେ ମୋ ପାଖରୁ ଶିଖିକି ଯାଇକି ଯେତେବେଳେ ମୋତେ ଆସିକି ବାଟରେ ଦେଖୁଛନ୍ତି, ନାଇଁ ସାର୍ ମୁଁ ଭଲ ଅଛି, କାମ ଶିଖି ରୋଜଗାର କରୁଛି, ସେତେବେଳେ ମୋତେ ଗର୍ବ ଅନୁଭବ କରୁଛି। ଯେହେତୁ ମୋ ଗୁରୁ ଯେତେବେଳେ ମୋତେ ନେଇ ଗର୍ବ କରୁଥିଲେ, ମୁଁ ମୋ ପିଲାମାନଙ୍କୁ ନେଇ ବହୁତ ଗର୍ବ ଅନୁଭବ କରୁଛି। ପାରମ୍ପରିକ ପଟ୍ଟଚିତ୍ରକୁ ଲୋକପ୍ରିୟ କରିବା ସହିତ ଏହାକୁ ନେଇ ଜୀବିକାର ବାଟ ଦେଖାଇଛନ୍ତି ଚିତ୍ରଶିଳ୍ପୀ ପ୍ରଶାନ୍ତ ସାମନ୍ତରାୟ। ମାଗଣାରେ ସେ ଦେଉଥିବା ପ୍ରଶିକ୍ଷଣ ଆଗାମୀ ଦିନରେ ଗାଁରେ ସୃଷ୍ଟି କରିବ ଅନେକ କଳାକାର। କଟକ ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।